ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, ସେ ଆମ ସହିତ ଯୋଗସୂତ୍ର କରି ଏ କାର୍ଯ୍ୟ ସଫଳ କରୁଛନ୍ତି। ନା ନା, ଏ ମନ୍ତ୍ରୀକି ଖୁସି, ଏ ମନ୍ତ୍ରୀକି ଆମେ କହିଥିଲୁ ବିଶ୍ୱ ରେଳ ଷ୍ଟେସନ ଭୁବନେଶ୍ୱର ବନ୍ଦ ହୋଇଗଲା, ତାକୁ ଧନ୍ୟବାଦ ଦେବି। ସେ କହିଲେ ତିନି ମାସ ଭିତରେ ଟେଣ୍ଡର ହେଇ କାମ ହେବ, ଟେଣ୍ଡର ସରିଲାଣି। ଜଟଣୀ ଷ୍ଟେସନ କରିଦେବି, ଉଦ୍ଘାଟନ ସରିଲାଣି। ଜଟଣୀ ଫ୍ଲାଇଓଭର ହେବାକୁ ଚାଲିଛି। ଆମେ କହିଛୁ ଲିଙ୍ଗରାଜଙ୍କ ନାଁରେ ଦୁଇଟା ଏକ୍ସପ୍ରେସ୍ ଚଲାଅ, ଭୁବନେଶ୍ୱର ଦେଇ ଦିଲ୍ଲୀ, ବମ୍ବେ ଜଟଣୀ ଦେଇ, ଏବଂ ଲିଙ୍ଗରାଜ ଷ୍ଟେସନକୁ ସ୍ଥାୟୀ ଷ୍ଟେସନ କର, ସବୁ କରୁଛନ୍ତି। ଏବଂ ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ ଆମେ କରିଥିଲୁ କାନୁ ଲେଗାଙ୍କ ସମୟରେ, ସେ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଉଛି। ବାରଙ୍ଗ ପାଇଁ ଆମେ ଲାଗି ପଡ଼ିଛୁ, ଶେଷ କରିବୁ, ଖୁବ୍ ବଢ଼ିଆ ହେବ। ଖୋର୍ଦ୍ଧା ବଲାଙ୍ଗୀର ଜମି ଦିଆ ହୋଇଗଲାଣି, ବାରଙ୍ଗ ଜମି ଦିଆ ହୋଇଗଲାଣି, ଏବେ କାମ ଆରମ୍ଭ ହେବ। ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, ସେ ଆମ ସହିତ ଯୋଗସୂତ୍ର କରି ଏ କାର୍ଯ୍ୟ ସଫଳ କରୁଛନ୍ତି। ନାଇଁ, ମୁଁ ଯୁବକମାନଙ୍କୁ କହୁଛି, ହେ ଭାଇମାନେ, ତୁମେ ମଦ ପିଅନି, ବ୍ରାଉନ୍ ସୁଗର ଚରସ ଖାଅନି, ଗଞ୍ଜେଇ ନିଶା ଖାଅନି, ପାଠ ଭଲ ପଢ଼, ଛାତ୍ରମାନେ ମନ ଦେଇ ପଢ଼, ଯୁବକମାନେ କାମ କର, ଗଣ୍ଡଗୋଳ କରନି ଏବଂ ଆତ୍ମହତ୍ୟା କରନି। ଏବେ ବହୁତ ଆତ୍ମହତ୍ୟା କରୁଛନ୍ତି, ପ୍ରେମରେ ବେଶୀ ମାତନି, କାମରେ ମାତ। ଏବଂ ଏ ରାଜ୍ୟ ହେଉଛି ଆମର ପବିତ୍ର ରାଜ୍ୟ ଓଡ଼ିଶା, ଏ ଉତ୍କଳର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଦଳ ମତ ନିର୍ବିଶେଷରେ ଚାଲ ସମସ୍ତେ ଲାଗିଯିବା।